ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିପି କ୍ରିଏସନ୍ରେ। ଆଜି ଆମେ ଜାଣିବା, ରାଶି ଅନୁସାରେ ଘରର କେଉଁ ସ୍ଥାନରେ ପଇସା ରଖିବା ଦ୍ୱାରା ହେବ ନାହିଁ ପଇସାର ଅଭାବ। ଧନରେ ସମ୍ପନ୍ନ ହେବାକୁ ଚାହାନ୍ତି ସମସ୍ତ ବ୍ୟକ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜରୁରୀ ଅଟେ କି କେଉଁ ସ୍ଥାନରେ ପଇସା ରଖିବା ଦ୍ୱାରା ବଢ଼ିଥାଏ ଧନ। ତେଣୁକରି ସମସ୍ତେ ଜାଣିବା ଆବଶ୍ୟକ ଯେ ରାଶି ଅନୁସାରେ କେଉଁ ସ୍ଥାନରେ ପଇସା ରଖିବା ଆବଶ୍ୟକ, ଫଳରେ ଧନର ବୃଦ୍ଧି ପ୍ରାପ୍ତ ହେବ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ରାଶି ଅନୁସାରେ ପଶ୍ଚିମ ଦିଗରେ ପଇସା ରଖିବା ଉଚିତ। ଏହି ରାଶିର ବ୍ୟକ୍ତି ପଇସା ରଖିବା ସ୍ଥାନରେ ଗୋଟିଏ ଲୁହା ଘୁଙ୍ଗୁର ରଖିବା ଆବଶ୍ୟକ, ଫଳରେ ଧନର ବୃଦ୍ଧି ହେବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ରାଶିର ବ୍ୟକ୍ତି ଘରର ପୂର୍ବ ଦିଗରେ ପଇସା ରଖିବା ଆବଶ୍ୟକ। ଧନ ରଖିବା ସ୍ଥାନରେ ଗୋଟିଏ ପିତ୍ତଳ ମୁଦ୍ରା ରଖିବା ଦ୍ୱାରା ଧନର ବୃଦ୍ଧି ହେବ। ମିଥୁନ ରାଶିର ବ୍ୟକ୍ତି, ଏହି ରାଶିର ବ୍ୟକ୍ତି ଉତ୍ତର ଦିଗରେ ଧନ ରଖିପାରିବେ। ଧନ ରଖିବା ସ୍ଥାନରେ ତମ୍ବାରେ କୌଣସି ବସ୍ତୁ ରଖନ୍ତୁ। କର୍କଟ ରାଶିର ବ୍ୟକ୍ତି, ଏହି ରାଶିରେ ଆଗ୍ନେୟ କୋଣ ଅର୍ଥାତ୍ ଦକ୍ଷିଣ ପୂର୍ବ କୋଣରେ ଧନ ରଖିବା ଖୁବ୍ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଧନ ରଖିବା ସ୍ଥାନରେ ଚାନ୍ଦିର କୌଣସି ମୁଦ୍ରା ରଖନ୍ତୁ। ସିଂହ ରାଶିର ବ୍ୟକ୍ତି, ସିଂହ ରାଶିର ବ୍ୟକ୍ତିମାନେ ଘରର ପୂର୍ବ ଦିଗରେ ଧନ ରଖିବା ଉଚିତ। ଏହି ସ୍ଥାନରେ ଧନ ସହ କଂସା ବସ୍ତୁ ମଧ୍ୟ ରଖନ୍ତୁ, ଫଳରେ ଧନର ବୃଦ୍ଧି ହେବ। କନ୍ୟା ରାଶିର ବ୍ୟକ୍ତି, ଏହି ରାଶିର ବ୍ୟକ୍ତିଙ୍କ ପାଇଁ ନୈଋତ୍ୟ କୋଣ ଉତ୍ତମ ସ୍ଥାନ ଅଟେ। ଏହା ଦକ୍ଷିଣ ପଶ୍ଚିମ କୋଣ ଅଟେ। ଧନ ରଖିବା ସ୍ଥାନରେ ରୂପା ମୁଦ୍ରା ରଖନ୍ତୁ। ତୁଳା ରାଶିର ବ୍ୟକ୍ତି, ଏହି ରାଶିର ବ୍ୟକ୍ତି ଦକ୍ଷିଣ ଦିଗରେ ପଇସା ରଖିବା ଶୁଭ ହୋଇଥାଏ। ଧନ ରଖିବା ସ୍ଥାନରେ ନାଲି କପଡ଼ା ଓ ତମ୍ବା ବସ୍ତୁ ରଖନ୍ତୁ। ବିଛା ରାଶିର ବ୍ୟକ୍ତି, ଏହି ରାଶିର ବ୍ୟକ୍ତି ବାୟବ କୋଣ ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗରେ ଧନ ସହିତ ସବୁଜ କପଡ଼ାରେ ପାନ ମାଧୁରୀ ବାନ୍ଧି ରଖନ୍ତୁ, ଫଳରେ ଧନରେ ହେବ ବୃଦ୍ଧି। ଧନୁ ରାଶିର ବ୍ୟକ୍ତି, ଏହି ରାଶିର ବ୍ୟକ୍ତି ଆଗ୍ନେୟ କୋଣ ଅର୍ଥାତ୍ ଦକ୍ଷିଣ ପୂର୍ବ ପଇସା ରଖିବା ଉଚିତ। ଏହି ସ୍ଥାନରେ ଧଳା କପଡ଼ାରେ ରୂପା ମୁଦ୍ରା ରଖିବା ଉଚିତ। ମକର ରାଶିର ବ୍ୟକ୍ତି, ଏହି ରାଶିର ବ୍ୟକ୍ତି ଉତ୍ତର ଦିଗରେ ପଇସା ରଖିବା ଉଚିତ। ଏଠାରେ କୁବେର ଭଗବାନଙ୍କ ଫଟୋ ରଖିବା ଉଚିତ। କୁମ୍ଭ ରାଶିର ବ୍ୟକ୍ତି, ଏହି ରାଶିର ବ୍ୟକ୍ତି ପୂର୍ବ ଦିଗରେ ପଇସା ରଖିବା ଉଚିତ। ଧନ ରଖିବା ସ୍ଥାନରେ ହଳଦିଆ କପଡ଼ାରେ ପିତ୍ତଳ ବସ୍ତୁ ବାନ୍ଧି ରଖନ୍ତୁ, ଫଳରେ ଧନର ହେବ ବୃଦ୍ଧି। ମୀନ ରାଶିର ବ୍ୟକ୍ତି, ମୀନ ରାଶିର ବ୍ୟକ୍ତି ପଶ୍ଚିମ ଦିଗରେ ପଇସା ରଖିବା ଉଚିତ। ଏହି ସ୍ଥାନରେ କୌଣସି ଗଣେଶଙ୍କ ଫଟୋ ରଖିବା ଉଚିତ, ଫଳରେ ଧନରେ ହେବ ବୃଦ୍ଧି। ତ ଫ୍ରେଣ୍ଡସ୍, ଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ।